ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସହରରେ ଥିବା ମର୍ଦରାଜ ହାଇସ୍କୁଲ ସମ୍ମୁଖରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇଜଣ ଶିଖରପୁର ସାହିର ସପନି ଦାସ ଅଜି ଦାସ ହୋଇଥିବା ସୂଚନା ମିଳିଛି। ସେମାନେ ବନଦେବୀ ଛକ ନିକଟରୁ ଶୌଚ ହୋଇ ବାଇକ୍ରେ ନିଜ ଘରକୁ ଫେରୁଥିବା ସମୟରେ ମର୍ଦରାଜ ହାଇସ୍କୁଲ ସାମ୍ନାରେ ଅଜଣା ଟ୍ରକ୍ ଧକ୍କାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଆସ୍କା ରାସ୍ତାକୁ ଅବରୋଧ କରାଯାଇଛି। କବିସୂର୍ଯ୍ୟ ନଗର ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏଯାଏ ଉତ୍ତେଜନା କମିନଥିବା ବେଳେ ଜିଲ୍ଲାପାଳ ଆସି କ୍ଷତିପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଣେଶ ଡାକୁଆ ଯୋଡ଼ି ହେଉଛନ୍ତି। ଗଣେଶ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ହଁ ଚିନ୍ମୟ, ବର୍ତ୍ତମାନ ଏବେ ତ ଯାହା ପହଞ୍ଚିଲେ ତହସିଲଦାର ଏବଂ ସ୍ଥାନୀୟ ଏସ୍ଡିପିଓ, ପୁରସ୍ତମ୍ଭର ଏସ୍ଡିପିଓ ଏବଂ କବିସୂର୍ଯ୍ୟ ନଗର ଆଇଆଇସି ଏବଂ କିଛି ସମାଜସେବୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେମାନଙ୍କର ଯାହା କ୍ଷତିପୂରଣ ଦାବି ରହିଥିଲା ଯେ କି ଯେମାନଙ୍କର ଦୁଇ ଜଣ ଯୁବକ ମୃତ୍ୟୁ ହୋଇଛନ୍ତି, ଯୋଉ ପ୍ରାତଃ ସମୟରେ ଶୌଚ ହୋଇ ଫେରୁଥିବା ସମୟରେ ଘରକୁ ସେମାନଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସେମାନଙ୍କର ଭୋର ପାଞ୍ଚଟାରେ ତାଙ୍କର ମୃତ୍ୟୁ ହୋଇଛି। ଯାହାକୁ ନେଇକିରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା ଏବଂ ସକର ଛାୟା ମଧ୍ୟ ଖେଳିଯାଇଥିଲା, ଯାହାକି ନେଇକି ଆସ୍କା ଏବଂ ଭୁବନେଶ୍ୱର ରାସ୍ତାକୁ ସେମାନେ ଅବରୋଧ କରିଥିଲେ ଦୀର୍ଘ 2 ଘଣ୍ଟା ଧରି। ଏବଂ 2 ଘଣ୍ଟା ପରେ ଆସି ସମାଜସେବୀ କୁମୁଚନ୍ଦ୍ର ସାହୁ ଏବଂ ସ୍ଥାନୀୟ ତହସିଲଦାର ଏବଂ ବିଡିଓ ଏବଂ ଆଇଆଇସି ଏବଂ ଆମର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଲେଖେ ଏବଂ ବିଧାୟକ ହାତ ପାଟରୁ 10,000 ଲେଖେ। ଏପର୍ଯ୍ୟନ୍ତ ଜଣା ପଡ଼ିଲାଣି କି କେଉଁ ଗାଡି ଚାଳକ ଏଭଳି କାମ କରିଛନ୍ତି, କେଉଁ ଗାଡି ଧକ୍କା ହେଇଛି, ଯିଏ ଡ୍ରାଇଭର ତାଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି ନା ନାହିଁ? ହଁ ଚିନ୍ମୟ, କବିସୂର୍ଯ୍ୟ ନଗର ଥାନା ଆଇଆଇସି ଆମର ପାଖଆଖ ଅଞ୍ଚଳ ଥାନାକୁ ତାଙ୍କେ ଜଣେଇଛନ୍ତି ଏବଂ ତାକୁ ମଧ୍ୟ କବିସୂର୍ଯ୍ୟ ନଗର ଥିବା ଅସିଟି ସିସିଟିଭିକୁ ମଧ୍ୟ ସେ ଯାଞ୍ଚ କରୁଛନ୍ତି ଏବଂ ସିସିଟିଭି ମାଧ୍ୟମରେ ତୁରନ୍ତ ଧରିବା ପାଇଁ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଧାରଣାରେ ବସିଥିବା ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଗଣେଶ। ଗଣେଶ ଟାକୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ। ଏବଂ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସହରରେ ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ 2 ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇକି ଅଧିକ ସୂଚନା ଦେଉଥିଲେ।